ହଜାର କଟକ ସହରର ସରକାରୀ ଜମି। ଶାଗ ମାଛ ଦରରେ ଗରିବଙ୍କୁ ମୋହରା କରି ଜମି ବିକ୍ରି କରୁଛନ୍ତି ଜମି ଦଲାଲ। କାହାକୁ 30,000 ଟଙ୍କାରୁ 50,000 ଟଙ୍କାରେ ବିକ୍ରି କରୁଛନ୍ତି ତ ଆଉ କାହାକୁ 80,000ରୁ 1,00,000 ଟଙ୍କା ଦରରେ ବିକ୍ରି କରୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଭାବେ କଟକ ଧବଳେଶ୍ୱର ଗଡ଼ରେ ଥିବା ସରକାରୀ ଜମି ଉପରେ ବେଆଇନ ଭାବେ ଗଢ଼ି ଉଠିଛି ଘର। ନିର୍ମାଣ ହେଉଛି ଧର୍ମାନୁଷ୍ଠାନ ଓ ଆଶ୍ରମ। ଆଉ କେହି କେହି ତ ସରକାରୀ ଜମିରେ ନିଜର ବ୍ୟବସାୟ ପସରା ମେଲାଇ ଦେଇଛନ୍ତି। ଖାଲି ଏତିକି ନୁହେଁ, ନୂତନ କରି କିଛି ଅସାଧୁ ଲୋକ ଟଙ୍କା ଦେଇ ସରକାର ଜମି କିଣି ବାଉଣ୍ଡ୍ରି ବୁଲାଇଛନ୍ତି। ଆଉ ଏସବୁ କଟକ ଜିଲ୍ଲା ପ୍ରଶାସନର ଜାଣତରେ ହେଉଛି। କେବଳ ପ୍ରଶାସନ ନୁହେଁ, ପୂର୍ବତନ କଟକ ବାରବାଟୀ ବିଧାୟକ ଓ ବର୍ତ୍ତମାନର ବିଧାୟକଙ୍କ ଜାଣତରେ ଏଠି ଲୋକେ ବସବାସ କରୁଛନ୍ତି ବୋଲି କୋ ସ୍ଥାନୀୟ ଲୋକେ କହିଛନ୍ତି। ତେବେ ସମ୍ପୃକ୍ତ ଜାଗାଟି ଆଠଗଡ଼ ତହସିଲ ଅଧୀନରେ ରହିଥିବା ବେଳେ ତହସିଲଦାରଙ୍କ କହିବା କଥା ଟଙ୍କା ନେଇ ସେଠାରେ କିଛି ଲୋକ ଜାଗା ବିକ୍ରି କରୁଥିବାର ଅଭିଯୋଗ ହୋଇଛି। ତେବେ ବେଆଇନ ଭାବେ ସେଠାରେ ରହୁଥିବା ଜବରଦଖଲକାରୀଙ୍କୁ ଖୁବ୍ ଶୀଘ୍ର ଉଚ୍ଛେଦ କରାଯିବ ବୋଲି କହିଛନ୍ତି ଆଠଗଡ଼ ତହସିଲଦାର। ଏଇ ଯେଉଁ ଘର ଗୁଡ଼ା ହେଇଛି, ସମସ୍ତେ ଗରିବ ଲୋକ ଭଡ଼ା ରହୁଥିଲେ, ଯେହେତୁ ସେମାନଙ୍କର ସମ୍ବଳ ନାହିଁ ଭଡ଼ା ଦେବା ପାଇଁକା, ଯେତିକି ଇନକମ୍ କଲେ ନିଜ ପିଲା ଛୁଆ କରୋନା ମାରିଦେଲେ ଆମକୁ। ଏଇ କରୋନା ସମୟ ନେଇକି ଭଡ଼ା ବି ହଉନି, ଲୋକ ବି ଇନକମ୍ ପନ୍ଥ ବି ଧୀରେ ଧୀରେ କମୁଛି, ପିଲାଙ୍କୁ ପଢ଼େଇ ପାରୁନାହାନ୍ତି, ନିଜେ ଖାଇପାରୁନାହାନ୍ତି, ରହିପାରୁନାହାନ୍ତି, ସେଥିପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଆଜି ଏଇ ନଦୀ ପଠାରେ ଆସି ପଡ଼ିଛନ୍ତି ଜଙ୍ଗଲଟାରେ। ମୁଁ ଏଠି ଗଛ ମୂଳେ ରହୁଥିଲି ଆଗେ, ତାପରେ ଲୋକମାନେ ପଲିଥିନ୍ ବାନ୍ଧି ଦେଇକିରି ରଖିଲେ, କିଛି ଦିନ ପରେ କୁଡ଼ିଆଟିଏ କରିଦେଲେ ଏବଂ ତାପରେ ଖଣ୍ଡେ ଘର କରିଦେଲେ। ପବ୍ଲିକ ମନିରେ ହେଇଛି, ମୋର କୌଣସି ପୈତୃକ ସମ୍ପତ୍ତି ନୁହଁ କି ଗୋଟିଏ ଟଙ୍କା ମୋ ହାତରୁ ଲାଗିନି। ବାଉନଟା ଘରରୁ ଆଜ୍ଞା 600 ଘର ହେଲାଣି, ସେ ସବୁ ଜମି ବିକି ଚାଲିଛନ୍ତି ସବୁ। ନୟନା, ଦୁଷା, କାମ୍ପ, ବାପିନା ନାୟକ, ରଞ୍ଜୁ ନାୟକ, ମମତା ନାୟକ, 100,000 ରୁ 80,000 ଭିତରେ ବିକୁଛନ୍ତି। ଯେହେତୁ ଟିକେ ଆମେ ଇଲେକ୍ସନରେ ବ୍ୟସ୍ତ ରହିଯାଇଛୁ, ମୁଁ ତେଣୁକରି ସ୍ପଟ ଉପରୁ ମୁଁ ନିଜେ ଯାଇପାରି ନାହିଁ, କିନ୍ତୁ ଇଲେକ୍ସନ ପ୍ରୋସେସ ସରିଗଲା ପରେ, ପଞ୍ଚାୟତ ଇଲେକ୍ସନ ପ୍ରୋସେସ ସରିଗଲା ପରେ ତାକୁ ଆମେ ଗୋଟେ ଷ୍ଟେପ୍ ନବୁ ଏବଂ ଏଇ ଏଭିକ୍ସନ ଟୋଟାଲ କରେଇଦେବୁ ସେ ଜାଗାଟାକୁ। ସାର୍, ସେଠି ଲ୍ୟାଣ୍ଡ ଟଙ୍କା ନେଇକି ବିକ୍ରି କରାଯାଉଥିବା ଏ ଆଲିଗେସନ ମଧ୍ୟ ହଉଛି। ହଁ, ଏ ଜିନିଷଟା ଆସି ପ୍ରକୃତ କେତେ ଦୂର ସତତା ତ ମୁଁ ମାନେ ତାକୁ ଟିକେ ଅନୁସନ୍ଧାନ କଲେ ଜଣାପଡ଼ିବ, କାରଣ କିଏ ବିକୁଛି କ'ଣ, କାରଣ ସେ ଯେଉଁଟା ହଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯଦି କିଏ ଯଦି ମୋତାବିକରେ ଦଲାଲି କରିକିରି ଯଦି କିଏ ବିକୁଥିବେ ସେଟା ତ ମୁଁ କହିପାରିବିନି, କିନ୍ତୁ ପେପରରେ ତ ବାହାରୁଛି ଜିନିଷଟା ଯେ 50,000 30,000 ଏମିତି ସବୁ ନେଇକିରି କ'ଣ ବିକୁଛନ୍ତି। ସେପଟେ ଅନ୍ଦରପୁର ସରକାରୀ ଘର ବିକ୍ରି ଘଟଣାର ମୁଖ୍ୟ ଅଭିଯୁକ୍ତ ରାଜା କରଣ ଦୁଇଦିନିଆ ରିମାଣ୍ଡରେ ଜେରା ସମୟରେ ଅନେକ ସତ ଉଗାଳିଛି। ସିଏମ୍ସିର କିଛି କର୍ମଚାରୀଙ୍କ ସହଯୋଗରେ ଏଭଳି କରୁଥିବା ସ୍ୱୀକାର କରିଛି ରାଜା। ପୋଲିସ ହାଉସିଂ କର୍ପୋରେସନ ଏହି ଘର ନିର୍ମାଣ କରିବା ପରେ ସିଏମ୍ସିକୁ ହସ୍ତାନ୍ତର କରିଥିଲା। ତେବେ ଏହି ଘଟଣାରେ ସିଏମ୍ସିର କିଛି ଅସାଧୁ କର୍ମଚାରୀ ଏବେ ପୋଲିସ କାନରେ ରହିଛନ୍ତି। ରାଜା ଲୋକଙ୍କଠାରୁ ଆଣୁଥିବା ଟଙ୍କା କ'ଣ କଲା, କାହାକୁ ଦେଇଛି କି ସେହି ଟଙ୍କାରେ ଜମିବାଡ଼ି କିଣିଛି, ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଏହାସହ ରାଜ୍ୟର ବିଭିନ୍ନ ବ୍ୟାଙ୍କରେ ଥିବା ଆକାଉଣ୍ଟକୁ ଯାଞ୍ଚ କରାଯାଇଥିବା କହିଛନ୍ତି ଜୋନ୍ 5 ଏସ୍ପି। ପୋଲିସ ରିମାଣ୍ଡ ସମୟରେ ତାଙ୍କୁ ପଚରାଉଚରା କରାଯାଇଥିଲା, ଯେଉଁ ବିଭିନ୍ନ ଲୋକଙ୍କଠୁ ସେ ଯେଉଁ ଅନ୍ଦରପୁର ଘର ଇସ୍ୟୁରେ ଯେଉଁ ପଇସା ସେ ନେଇଯାଇଛନ୍ତି, ସେ ପଇସାଗୁଡ଼ା ସେ କେଉଁଠି ରଖିଛନ୍ତି, କ'ଣ କରିଛନ୍ତି, କେଉଁଠି ପ୍ରପର୍ଟି କିଣିଛନ୍ତି କି କାହାକୁ ପଇସା ଦେଇଛନ୍ତି, ଲୋକମାନଙ୍କ ଦେହରୁ ସେ ପଇସା, ତେଣୁ ସେ ତା'ର ତେଣୁ ଆମେ ଚାହିଁଲୁ କେଉଁଠୁ ପଇସା ଅଛି କ'ଣ ଅଛି ଜାଣିବା ପାଇଁ ତାଙ୍କଠୁ, ଏବଂ ତାଙ୍କୁ ପଚରାଉଚରା ସେଇ ଅନୁସାରେ କରାଯାଇଥିଲା। ତେଣୁ ଆମେ ଯେତିକି ତଥ୍ୟ ତା'ଠୁ ଆପାତତଃ ବାହାର କରିବାକୁ ଆମେ ଚିନ୍ତା ଥିଲା ଯେ କିଛି ଆମେ ଇନଫର୍ମେସନ୍ ପାଇବୁ, ତା'ଠୁ କିଛି ଇନଫର୍ମେସନ୍ ପାଇଛୁ। ପ୍ରଥମେ ଅନ୍ଦରପୁର ଓ ଏବେ ଧବଳେଶ୍ୱର ଗଡ଼ା, କାହା ବଳରେ ବଳିଆନ ହେଉଥିବା ସରକାରୀ ଜମିକୁ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି ଦଲାଲ, ସବୁକିଛି ଜାଣି କାହିଁକି ଚୁପ୍ ବସି ପଡ଼ିଛି ପ୍ରଶାସନ, ତାକୁ ନେଇ ଉଠିଲାଣି ଏବେ ଅନେକ ପ୍ରଶ୍ନ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।